ନମସ୍କାର, ୱେଲକମ୍ ଟୁ ଏସଆଇର ଓଡ଼ିଆ କିଚେନ୍। ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରିବି ଆଜିର ଏଇ ରେସିପିଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆଇ ହୋପ୍ ଆପଣମାନେ ଥରେ ନିଶ୍ଚିନ୍ତ ଥରେ ବନେଇବେ, ଟେଷ୍ଟ କରିବେ, ତା ମୋତେ ନିଶ୍ଚିନ୍ତ ମୋ ଚ୍ୟାନେଲରେ ଫିଡ଼ବ୍ୟାକ୍ ଦେବେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ତ ହଁ, ଥ୍ୟାଙ୍କସ୍ ଏଇଥିପାଇଁକି ଦେବି। ଏମିତି ଗୋଟେ ରେସିପିଟି ମୁଁ ସେୟାର କରିଥିଲି, ଆପଣମାନେ ତାକୁ ବହୁତ ଭଲ ପାଇବା ଦେଇଥିଲେ। ତ ଚ୍ୟାନେଲ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ବନେଇବା ପାଇଁ ଆବଶ୍ୟକ ପରିବା ଗୁଡ଼ିକ ହେଉଛି କଖାରୁ, ପୋଟଳ, କାଙ୍କଡ଼, ଜହ୍ନି, ବାଇଗଣ, ଆଉ ବି ଯାହା ପରିବା ଆପଣଙ୍କୁ ଦରକାର ଆପଣମାନେ ବି ୟୁଜ୍ କରିପାରିବେ। ତ ଆଉ ନେଇଯାଇଛି ମୁଁ ଆଳୁ, ଗାଜର, ଅମୃତଭଣ୍ଡା। ତ ଆପଣମାନଙ୍କୁ ବି ଯାହା ବି ପରିବା ଥିବ କିମ୍ବା ଭଲ ଲାଗେ ନିଜ ପସନ୍ଦର ପରିବା ୟୁଜ୍ କରିପାରିବେ। ଦେନ୍ ଏବେ ଆମେ କ'ଣ କରିବା ନା, ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସେଇଦେବା। ପ୍ୟାନ୍ଟା ଟିକିଏ ଭଲ ଭାବରେ ଗରମ କରିସାରିଲା ପରେ ଏବେ ଆମେ କ'ଣ କରିବା ନା, ଏଥିରେ କାଟିକି ରଖିଥିବା ଭେଜିଟେବୁଲ୍ସ ଆମେ ଦେଇଦେବା। ତ ଭେଜିଟେବୁଲ୍ସକୁ ଦେଇଦେଇ ସାରିଲା ପରେ, ହଁ ଆଉ ଗୋଟେ କଥା, ଏଇଟା ମୁଁ ବିନା ତେଲରେ ସନ୍ତୁଳଉଛି। ତ ବିନା ତେଲରେ ଆମେ ଭଲ ଭାବରେ ଟିକିଏ ସିଝେଇଦେବା। ତ ଏଇଠି ଆମେ କ'ଣ କରିବା ନା, ସବୁ ପରିବାକୁ ଦେଇଦେଇ ସାରିଲା ପରେ ଆମେ ଆକୁ ଟିକିଏ ଭଲ ଭାବରେ ଗୋଳେଇଦେବା। ତ ଭଲ ଭାବରେ ଗୋଳେଇ ଦେଇ ସାରିଲା ପରେ ଆମେ କ'ଣ କରିବା ନା, ପରିବାଟା ସିଝିବ। ତ ଲୁଣଟା ଟିକିଏ ଦେଇଦେବା। ଲୁଣଟା ଦେଇଦେଲେ କ'ଣ ହେବ ନା, ପରିବାଟା ଟିକିଏ ଭଲ ଭାବରେ ସିଝିଯାଏ ଏବଂ ପରିବା ଭିତରକୁ ମଧ୍ୟ ଲୁଣଟା ଯାଏ। ତ ସଦାବେଳେ ଆପଣମାନେ ପରିବା ଯେତେବେଳେ ସିଝେଇବେ କିମ୍ବା ଯାହା ବି କରିବେ ଲୁଣଟା ଟିକିଏ ଦେଇଦେବେ। ଯଦି ବିନା ଲୁଣରେ କଲେ ନା, ମାନେ ଯେତେ ବନେଇଲେ ବି ତରକାରୀଟା ଟେଷ୍ଟ ଆସେନି। ତ ବର୍ତ୍ତମାନ ଆମେ କଭର୍ କରିଦେବା। ତ ଏବେ କଭର୍ କରିବାର 7-8 ମିନିଟ୍ ପରେ ଆମେ ଏବେ ଠିକ୍ କ'ଣ କରିବା ନା, ଏଇ ପରିବାଟାକୁ ଟିକିଏ ଭଲ ଭାବରେ ଏପଟ ସେପଟ କରିଦେବା। ତ ଏପଟ ସେପଟ କରିସାରିଲା ପରେ ଆମେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିବାନି। ତ ଆମେ ଏଠି କ'ଣ କରିବା ନା, ପାଣି ଉଷୁମ କରିକି ରଖିଥିବା। ତ ଉଷୁମ ପାଣିଟା ଆମେ ଏଠି ଆଡ଼୍ କରିଦେବା। ତ ଉଷୁମ ପାଣିଟା ଆଡ଼୍ କରିସାରିଲା ପରେ ତାକୁ ଆଉ 4-5 ମିନିଟ୍ ପର୍ଯ୍ୟନ୍ତ ବା 2-3 ଫୁଟ ଆସିବା ପର୍ଯ୍ୟନ୍ତ ଆମେ ତାକୁ କଭର୍ କରିଦେବା। ତ ମୁଁ ଯେତିକି ପାଣି ଆବଶ୍ୟକ ମୁଁ ଏଠି ପାଣି ଦେଇଦେଲି। ଦେଇଦେଇ ସାରିଲା ପରେ ପରିବାଟାକୁ ଭଲ ଭାବରେ ଟିକିଏ ପାଣିରେ ମିଶାଇଦେଲି। ତ ଏବେ ଚାଲନ୍ତୁ କଭର୍ କରିଦେବା। ତ ପୁଣି 4-5 ମିନିଟ୍ ପରେ ଦେଖନ୍ତୁ ପରିବାରେ ପାଣିଟା ଭଲ ଭାବରେ ମିଶାଇ ସାରିଛି। ପରିବାଟା ବି ଭଲ ସମ୍ପୂର୍ଣ୍ଣ ଭାବରେ ପରିବାଟା ସିଝି ସାରିଛି। ମିନିମମ୍ ଏଠି ପରିବାଟା 80%ର ଏଠି ସିଝି ଯାଇଛି। ତ ଆମେ ଏବେ କ'ଣ କରିବା, ଚାଲନ୍ତୁ ଏ ପରିବାଟାକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। କାଢ଼ି ଦେଇ ସାରିଲା ପରେ ନେକ୍ସଟ ପ୍ରୋସେସ୍କୁ ଆମେ ଯିବା। ତ ନେକ୍ସଟ ପ୍ରୋସେସ୍ରେ ଆମର କ'ଣ ଅଛି ନା, ପରିବାଟାକୁ ଆମେ କେମିତି ମସଲାରେ ବନେଇବା, ତ ଚାଲନ୍ତୁ ଦେଖିବା। ତ ଏବେ ଆମେ ଗୋଟେ ମସଲାଟେ ବନେଇବା। ତ ମସଲାଟା ବନେଇବା ପାଇଁକି ନେଇଯାଇଛି ମୁଁ ଗୋଟେ ବଡ଼ ଟମାଟୋ, ତା'ପରେ ଗୋଟେ ବଡ଼ ପିଆଜ ନେଇଯାଇଛି ଆବଶ୍ୟକତା ଅନୁସାରେ। ତ କଞ୍ଚା ଲଙ୍କା ନେଇଯାଇଛି, ଆପଣମାନେ ଚାହିଁ ଶୁଖିଲା ଲଙ୍କା କିମ୍ବା ଲଙ୍କା ଗୁଣ୍ଡ ବି ୟୁଜ୍ କରିପାରିବେ। ଅଦା, ରସୁଣ, 1 ଚାମଚର ଜିରା। ତ ଟମାଟୋ, ପିଆଜ, ଅଦା, ରସୁଣର ଏଟାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଗୁଣ୍ଡ ମସଲାରେ ଅଛି ମୋର କରି ପାଉଡ଼ର, ଧନିଆ ଗୁଣ୍ଡ, ଡାଲଚିନି ଗୁଣ୍ଡ ଆଉ ଗରମ ମସଲା, ହଳଦୀ ଗୁଣ୍ଡ। ତ ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍ ଯିବା। ସେମ୍ ପ୍ୟାନ୍ରେ ଟିକିଏ ତେଲ ଦେଇଦେବା, ତେଲ ଦେଇ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଦେଇଦେଇ ସାରିଲା ପରେ କାଟିକି ରଖିଥିବା ଓଉଟାକୁ ଭଲ ଭାବରେ ଆମେ ଟିକିଏ ମିଶାଇଦେବା। ଓଉଟାକୁ ଦେଇଦେଇ ସାରିଲା ପରେ ସେଥିରେ ଟିକିଏ ଲୁଣ ଦେଇଦେବା। ଓଉଟା ମୁଁ କାହିଁକି ଭାଜିଲି ନା, ଓଉଟାକୁ ଭାଜି ଦେଲା ପରେ ଓଉର ଲାଳବାଂଶ ବାହାରି ଯାଇଥାଏ। ତ ଓଉଟା ଏବେ ଭଲ ଭାବରେ ଭାଜି ସାରିଲା, ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଗୋଟେ ପ୍ଲେଟ୍କୁ ବାହାର କରିସାରିଲା ପରେ ଆମେ ଏବେ ନେକ୍ସଟ ଷ୍ଟେପ୍କୁ ଯିବା, ନେକ୍ସଟ ଷ୍ଟେପ୍ରେ ଯେଉଁଟା ଅଛି କି ମସଲା ବନେଇବାଟା। ତ ସେମ୍ ପ୍ୟାନ୍ରେ କ'ଣ କଲି ନା, ଓଉଟାକୁ କାଟିସାରିଲା ପରେ ସେଇଥିରେ ଦେଇଦେଲି ସୋରିଷ ତେଲ। ସୋରିଷ ତେଲ ଦେଇଦେଇ ସାରିଲା ପରେ ଫୁଟେଇବା ପାଇଁକି ଦେଇଦେଲି ଜିରା, ଯେଉଁଟାକି ବହୁତ ଭଲ ଟେଷ୍ଟ ଆସେ। ଜିରାଟା ଭଲ ଭାବରେ ଫୁଟି ସାରିଲା ପରେ ସେଥିରେ ଦେଇଦେଲି ଗୋଟେ ତେଜପତ୍ର। ତେଜପତ୍ର ଦେଇଦେଇ ସାରିଲା ପରେ 5-7ଟା ରସୁଣକୁ ଭଲ ଭାବରେ ଛେଚିକି ରସୁଣର ଛେଚାଟା ଦେଇଦେଲି। ହଁ, ଆପଣମାନେ ଯେତେବେଳେ ଘାଣ୍ଟ ବନେଇବେ ନା, ଘାଣ୍ଟରେ ସଦାବେଳେ ରସୁଣ ଛେଚା ଦେବା ପାଇଁ ଟେଷ୍ଟ ମାନେ ଚେଷ୍ଟା କରିବେ। ବହୁତ ଭଲ ଟେଷ୍ଟ ଆସେ, ବହୁତ ଭଲ ବାସ୍ନା ବି ଆସେ ଘାଣ୍ଟରେ। ତ ଏବେ ଆମେ କ'ଣ କରିବା ନା, ଗ୍ରାଇଣ୍ଡ କରି ରଖିଥିବା ମସଲାଟାକୁ ଆମେ ଦେଇଦେବା। ମସଲାଟା ଦେଇଦେଇ ସାରିଲା ପରେ ଭଲ ଭାବରେ ତାକୁ ଟିକିଏ କଷିବା ପାଇଁକି ଛାଡ଼ିଦେବା। ତ ଭଲ ଭାବରେ କଷି ଦେଇ ସାରିଲା ପରେ ଏବେ ଆମେ କ'ଣ କରିବା ନା, ସେଥିରେ ଯେଉଁ ନେକ୍ସଟ ଗୁଣ୍ଡ ମସଲା ଗୁଡ଼ା ଥିଲା ଆମେ ଏଠି ଆଡ଼୍ କରିଦେବା। ତ ମସଲା ଦେଇଦେଇ ସାରିଲା ପରେ ସ୍ୱାଦ ଅନୁସାରେ ଟିକିଏ ଲୁଣ ଦେଇଦେବା। ଲୁଣ ଦେଇଦେଇ ସାରିଲା ପରେ ଏସବୁ ମସଲାକୁ ଆମେ ଭଲ ଭାବରେ ଟିକିଏ କଷିଦେବା। ତ ଏବେ ଆମେ କ'ଣ କରିବା, ମସଲାଟା କଷି ଦେଇ ସାରିଲା ପରେ କିଛି ଟାଇମ୍ ପାଇଁକି ଛାଡ଼ିଦେବା, ଯେଉଁଟାକି ମସଲାରୁ ତେଲଟା ଛାଡ଼ିବ ମାନେ ଛାଡ଼ି ଆସିବ ଏବଂ ଗୋଟେ ଭଲ ବାସ୍ନାଟା ଆସିଲା ପର୍ଯ୍ୟନ୍ତ। ତ ଧ୍ୟାନ ଦେବେ, ମସଲାଟା ଯେକୌଣସି ତରକାରୀ ପାଇଁ ବି ହେଉ ନା କାହିଁକି, ମସଲାଟା ଯେତେ ଭଲ ଭାବରେ କଷି ହେବ ତରକାରୀର ସ୍ୱାଦଟା ସେତେ ବଢ଼ିଆ ଭଲ ଆସିବ, ଆଉ ତରକାରୀଟା ଦେଖିବା ପାଇଁକି ସେତେ ଭଲ ଆସିବ। ତ ତା ଭିତରେ କ'ଣ ହେଲା ନା, ମସଲାଟା ମୋର ବହୁତ ଭଲ ଭାବରେ କଷି ହେଇସାରିଲାଣି, ତେଲ ବି ଛାଡ଼ି ଆସିଲାଣି। ତ ଏବେ ଆମେ ଚାହୁଁଛୁ ସେଥିରେ କ'ଣ କରିବା ନା, ଯେଉଁ ପରିବାଟାକୁ ଆମେ ସିଝେଇକି ରଖିଥିଲେ ତ ଏଇଠି ଆମେ ତାକୁ ଆଡ଼୍ କରିଦେବା। ତ ପରିବାଟାକୁ ଆମେ ଏଇଠି ଆଡ଼୍ କରିଦେବା। ଆଡ଼୍ କରିଦେଇ ସାରିଲେ ତା ଭିତରେ ଆପଣମାନେ ବି ଚାହିଁଲେ ଏଥିରେ ନଡ଼ିଆ ବି ଦେଇପାରିବେ। ତ ମୁଁ କ'ଣ କରିଥିଲି ନା, ତା ଭିତରେ ନଡ଼ିଆଟାକୁ ବି କରିକି ରଖିଦେଇଥିଲି।
ତ ଏଇଠି ଦେଖ ଆଉ ଟିକେ ଚାହିଁଲେ ବି ଯେ ତରକାରୀ ଟିକେ ମିଠା ପାଇଁକି ଆପଣ ଚାହାନ୍ତି, ଯେହେତୁ ଗୁଡ଼ଟା ଦେଇ ଯେହେତୁ ଆମେ ଏଠି ଓଉଟା ଦେଇଦେବା, ତ ଏଠି ଆପଣମାନେ ଟିକେ ଗୁଡ଼ ବି ଦେଇପାରିବେ। ତ ମୁଁ ମସଲାରେ ଏବେ କ'ଣ କଲି ନା ଏ ପରିବାଟା ଦେଇଦେଲି, ତ ଏବେ କିଛି ସମୟ ପାଇଁକି ଫୁଟିବାକୁ ଛାଡ଼ିଦେବା। ତ ଟିକେ ଫୁଟି ଆସିଲା ପରେ ଏବେ ଆମେ କ'ଣ କରିବା ନା ଏ ଯେଉଁ ଓଉଟା ଭାଜିକି ରଖିଥିଲି ଓଉଟା ଦେଇଦେବା। ତ ଓଉଟା ଦେଇଦେଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ମିଶାଇଦେବା। ଓଉଟା ତ ମୁଁ କିଣିନି, ଓଉଟା ଆମ ଗଛର ଓଉ ବହୁତ ଭଲ ଖଟା ବି ଥିଲା। ତ ଓଉଟା ଦେଇଦେଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ମିଶାଇଦେବା। ମିଶାଇ ଦେଇ ସାରିଲା ପରେ ଏବେ ଗ୍ୟାସ୍ଟାକୁ ଅଫ୍ କରିଦେବା। ଗ୍ୟାସ୍ଟା ଅଫ୍ କରିସାରିଲା ପରେ ଯେଉଁ ଯଦି ବି ଆପଣମାନେ ଧନିଆ ଗରମ ମସଲା ଦେଇନାହାନ୍ତି ଏଠି ବି ସେ ଚାହିଁଲେ ଦେଇପାରିବେ। ତ ମୁଁ ତ ଗରମ ମସଲା କଷିଲା ବେଳେ ଦେଇଦେଇଥିଲି, ଆଉ ଗରମ ମସଲା ଦେବିନି। ତ ଏବେ ମୋର କ'ଣ ହେଲା ନା ସମ୍ପୂର୍ଣ୍ଣ ଭାବରେ ଘାଣ୍ଟଟା ବନିଗଲା। ଗ୍ୟାସ୍ଟା ଅଫ୍ କରିଦେବା। ଗ୍ୟାସ୍ଟା ଅଫ୍ କରିସାରିଲା ପରେ ଏବେ ଆମେ କ'ଣ କରିବୁ ନା ଯେଉଁ ନଡ଼ିଆଟାକୁ କୋରିକି ରଖିଥିଲେ ନଡ଼ିଆର କୋରାଟା ମୁଁ ଦେଇଦେଉଛି। ଆପଣମାନେ ଟ୍ରାଏ କରିବେ ଟୁ ବି ମଷ୍ଟ ନଡ଼ିଆଟାକୁ ଆପଣ ନଡ଼ିଆ କୋରାଟା ଯେତେ ଘାଣ୍ଟରେ ଦେବେ ଘାଣ୍ଟର ଟେଷ୍ଟ ଆହୁରି ବି ବଢ଼ିଆ ଆସିବ। ନଡ଼ିଆ କୋରା ରସୁଣ ଛେଚା ଆଉ ଓ ଘାଣ୍ଟରେ ପଡ଼ିଲେ ଘାଣ୍ଟର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଟ୍ରାଏ କରିବେ ଏ ତିନିଟା ଜିନିଷ ଦେବା ପାଇଁକି। ତ ଏବେ ମୋର ସମ୍ପୂର୍ଣ୍ଣ ଭାବରେ ଘାଣ୍ଟଟା ବନିଗଲା। ନଡ଼ିଆ କୋରାଟା ଦେଇସାରିଲା ପରେ ଆହୁରି ସୁନ୍ଦର ଆଉ ଡିଲିସିୟସ୍ ଦେଖାଯାଉଛି। ତ ମୁଁ ଆଶା କରିବି ଆପଣମାନଙ୍କୁ ଆଜିର ସୁନ୍ଦର ଇଜି ଘାଣ୍ଟ ରେସିପିଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ତେବେ ଘାଣ୍ଟ ଓଷାରେ ଆପଣମାନେ ନିଶ୍ଚିନ୍ତ, ଦ୍ୱିତୀୟ ସ୍ପେଶାଲ ଘାଣ୍ଟ ଓଷା ଆପଣମାନେ ନିଶ୍ଚିନ୍ତ ଏମିତି ଘାଣ୍ଟ ବନେଇକି ଖାଇବେ। ତ ମୋ ରାଜ୍ୟରେ ଏ ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତ ଆଣ୍ଡ ଆଇ ହୋପ୍ ଆପଣମାନେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏମିତି ରେସିପି ବନେଇକି ଖାଇବେ। ରହୁଛି, ନମସ୍କାର।